ସାଙ୍ଗମାନେ ଦେଖନ୍ତୁ ଆଜି ଆମ ରୁମ୍ରେ ସେ ପିଲାଟା ଖରାବେଳେ କିସ କରୁଛି ଡ୍ୟୁଟିରେ ଆସିକି ନାହିଁ ଗାଇଣ୍ଡିଙ୍ଗ ମାଇଣ୍ଡିଙ୍ଗ କହିସାରିଲାନି କିସ କରୁଛୁ अंडा भजा अब अंडा ओहो अब मैं गाना शुरू कर रहा हूँ। ये ये अंडा नुआ रंगा नुआ रूपरे खाइले खाइले पूरा लुचिबे किस कली लुचि दिबे ताहले खाऊ अरे बंधा कोबी फूल कोबी ग्राइंडिंग ता नालिया नालिया जेटा तो सेटा जे प्याज आउ टमाटर ग्राइंडिंग अच्छा नुआ रंग रे देखा गाइस देखा देखि ସାଙ୍ଗମାନେ ଦେଖିବା ତୁ କେମିତିକା ରଙ୍ଗ ଢଙ୍ଗରେ ସିଏ ବର୍ତ୍ତମାନ ଅଣ୍ଡାଟାକୁ ଭାଜିବ ମୁଁ ଟିକେ ଦେଖିବି ଏ ଦେଖିବା ଯେ ଅଣ୍ଡାକୁ ନାହିଁ ଛଡି ପକେଇଲା ନାହିଁ ମେଘ ଉଠୁଛି କାହିଁ ଦେଖି ଦେଖି ଏ କିସ ମେଘ ଫେଘ ଉଠିଲାଣି ନାହିଁ ଯଦି କାହିଁ ବାପ କି ମେଘ ବେ କେତେ ଜୋର ମେଘ ଉଠିଯିବେ ବୋର୍ଡ ଜୋର ତ ମେଘ ଉଠିଛି ସେଇ ମେଘର ଆଜି ଆମେ ଅଣ୍ଡା ଭଜା ଖାଇବା ଖାଇଲେ ଲୁଚି ଯିବେ ଏଇଟା ଏଇଟା ଜୟ ଜଗନ୍ନାଥ ସାଙ୍ଗମାନେ ଦେଖିପାରୁଥିବେ ଆମେ ଖରାବେଳେ ବର୍ତ୍ତମାନ ନୂଆ ରୂପରେ ଅଣ୍ଡା ଭଜା ବନେଇବା ଆଉ ଆପଣମାନଙ୍କୁ ଦେଖାଇବା କେମିତି ଖାଇବା ଆମେ ଜୟ ଜଗନ୍ନାଥ।